ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବନେଇବା ରସମଲେଇ। ପ୍ରଥମେ ଗୋଟେ କଢ଼େଇରେ କ୍ଷୀରକୁ ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। କ୍ଷୀର ଗରମ ହେଲା ପରେ ଭିନେଗାର ସେଥିରେ ପକାଇ କ୍ଷୀରକୁ ଛେନା ଛିଣ୍ଡେଇ ଦେବା। ଦେଖନ୍ତୁ, ମୋ କ୍ଷୀରଟି ଛିଣ୍ଡି ଯାଇଛି, ଛେନା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ କପଡ଼ାରେ ଛେନାକୁ ଛାଣି ଦେଇକି ଚିପୁଡ଼ି ନେବା। ଏବେ ଚିପୁଡ଼ା ଛେନାକୁ ଗୋଟେ ପାତ୍ରରେ ଆଣି ତାକୁ ଆମେ ଚକଟି ଦେବା। ତାପରେ ଛୋଟ ଛୋଟ ଗୋଲ କରି ଆମେ ରସଗୋଲା ଟାଇପ୍ର ତିଆରି କରିନେବା। ତାପରେ ଗୋଟେ କଢ଼େଇରେ କିଛି ପାଣି ଗରମ କରି ସେଥିରେ ଚିନି ପକାଇବା। ତାପରେ ଗୁଜୁରାତି ଛେଚିକି ପକାଇଦେବା। ତାପରେ ତିଆରି କରି ରଖିଥିବା ଛୋଟ ଛୋଟ ରସଗୋଲାକୁ ସେଥିରେ ପକାଇଦେବା। ଏବେ ଆଉ ଗୋଟେ କଢ଼େଇ ନେଇ ସେଥିରେ କିଛି ଘିଅ ଦେବା। ଘିଅ ଟିକେ ଗରମ ହେଇ ଆସିଲା ପରେ ସେଥିରେ କଲର୍ ଆସିବା ପାଇଁ ଟିକେ ଚିନି ପକାଇଦେବା। ଏବେ ଆଉ ଗୋଟେ ପାତ୍ରରେ କଷ୍ଟର୍ଡ଼ ପାଉଡ଼ର ନେଇ ତା ଦେହରେ କିଛି କ୍ଷୀର ମିଶାଇ ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ କଢ଼େଇରେ କ୍ଷୀର ଦେଇଦେବା। କ୍ଷୀର ଟିକେ ବହଳିଆ ହେଇ ଆସିଲେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍, ଗୁଜୁରାତି ସବୁ ପକାଇ ନେବା। ତାପରେ ଚିନି ପକାଇଦେବା। ଚିନି ପକାଇ ତାକୁ ଆମେ ଗୋଳେଇ ନେବା। ଏବେ ଆମ ରସମଲେଇ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।